ଭାଇ, କ୍ୟାମେରା ଅନ୍ କରିଦେଲାକୁ ତ ଗାଣ୍ଡି ଫାଟୁଛି। କ୍ୟାମେରା ସାମ୍ନାରେ କଣ କହିବି? ତ ସେଇଥିପାଇଁ କ୍ୟାମେରା ପଛରେ ରହିକି କହୁଛି। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଠିକ ସେମିତି ଭଲରେ ଅଛି। ତ ଏଇଟା ମୋର ଫାଷ୍ଟ ବ୍ଲଗ ହବା ପାଇଁ ଯାଉଛି। ତେଣୁ ଭିଡିଓ କେମିତି, କ୍ୟାମେରା ଆଙ୍ଗେଲ ଆସୁଛି କି ନାହିଁ, ମୁଁ ବି ଜାଣିନି। ତ ତଥାପି ମୋବାଇଲ, ଏଟା ମୋବାଇଲରେ ସୁଟ୍ ହଉଛି, ଗୋପ୍ରୋ ନାହିଁ। ତେଣୁ କ୍ୟାମେରା ଆଙ୍ଗେଲ ଟା କେମିତି ଅଛି, କମେଣ୍ଟ କରି କୁହନ୍ତୁ। ତ ମୋର ଏଟାରେ ୱାଇଡ ଆଙ୍ଗେଲ ର ଅପସନ ନାହିଁ, ନହେଲେ ଏଇଠୁ ଆସିଲେ ଭଲ ଲାଗେ ଭିଡିଓଟା। ତ ଆମର ହ୍ୟାଣ୍ଡେଲ ବାର ସିଧାରୁ ଭିଡିଓଟା ଆସିଲେ ଭଲ ଲାଗେ। ତେଣୁ ମୋର ଏଟା ୱାଇଡ ଆଙ୍ଗେଲ ନାହିଁ, ତେଣୁ ଭିଡିଓଟା ଟିକେ କାଟିକି ଆସୁଥିବ ମତେ ଲାଗୁଛି। ତ ମାଇଣ୍ଡରେ ତ ସେମିତି କିଛି ନାହିଁ, ଆଜି କହିବା ପାଇଁ ସେମିତି କିଛି ନାହିଁ, କାରଣ ମୁଁ କେବେ ବି ସେମିତି ଭିଡିଓ ବନେଇନି। ଏଇଟା ମୋର ଫାଷ୍ଟ ବ୍ଲଗ। ତେଣୁ କଣ କହିବି, କଣ ନାହିଁ, କିଛି ବି ମାଇଣ୍ଡରେ ଆସୁନି। ତ ତଥାପି ଆଶା ତ ଅଛି ବନେଇବା ପାଇଁ, ତେଣୁ ବନେଇବି ତ ନିହାତି। ତ ମତେ ଆଜି ବାରିପଦା ଯିବାର ଅଛି। ତେଣୁ ସକାଳୁ ସକାଳୁ ମାଇକ୍ କ୍ୟାମେରା ଧରିକି ସିଧା ଚାଲି ବାରିପଦା ଯିବା ରାସ୍ତାରେ। ତେଣୁ ମୁଁ ବର୍ତ୍ତମାନ ରାସ୍ତାରେ ଅଛି। ଭିଡିଓ ବି ଭାବିଦେଲି ଯେ ନା, ଗୋଟେ ସର୍ଟ ନେଇ ନେବା। ତେଣୁ ମାଇଣ୍ଡରେ ତ ସେମିତି କିଛି ନାହିଁ, କଣ କହିବି କି କେମିତି ଏଡିଟ କରିବି, କିଛି ବି ନାହିଁ। କାରଣ ମୁଁ ନା ଇନଷ୍ଟା ନା ଫେସବୁକ୍ କୋଉଥିରେ ବି ମତେ ଯଦି ଜବ କାଚ ଦେଇକି ବି ଅଣ୍ଡାଳିକୁ ପାଇବେନି ମତେ। ତେଣୁ ମୋର ଏଇଟା ଫାଷ୍ଟ ଭିଡିଓ ହବ। ତେଣୁ କେମିତି କଣ ଇମ୍ପ୍ରୁଭମେଣ୍ଟ ହବ, କଣ ହବ, ତେଣୁ ଆପଣ ମାନେ କମେଣ୍ଟ କରିକି କୁହନ୍ତୁ। ଭାଇର ରିଆକ୍ସନ କଡା ଥିଲା। ମୋଟୋ ବ୍ଲଗିଂ ର ଏଇଟା ବହୁତ ଭଲ ଲାଗେ ଯେ ରିଆକ୍ସନ ଭାଇ ମିଳିବ। ଆଉ କେତେଟା ରିଆକ୍ସନ ମିଳିବ, ଦେଖିବା ଦେଖିବା ଆଗକୁ। ଭାଇ, କ୍ୟାମେରା ଅନ୍ କରିଦେଲାକୁ ତ ଗାଣ୍ଡି ଫାଟୁଛି। କ୍ୟାମେରା ସାମ୍ନାରେ କଣ କହିବି? ତ ସେଇଥିପାଇଁ କ୍ୟାମେରା ପଛରେ ରହିକି କହୁଛି। ଏଇନା ଟିକେ ନୂଆ ନୂଆ ଅଡୁଆ ଲାଗୁଛି। ଟିକେ ସେଟ୍ ହେଇଗଲା ପରେ ଠିକ ହେଇଯିବ। ଏକ୍ସପିରିଏନ୍ସ ହେଇଗଲା ପରେ ସବୁ ଠିକ ହେଇଯିବ। ବର୍ତ୍ତମାନ ଟିକେ ଅଡୁଆ ଲାଗୁଛି, ମତେ କମ୍ଫର୍ଟେବଲ ଲାଗୁନି। ତ ଛୋଟ ଛୁଆଙ୍କୁ ଯେମିତି ସ୍ୱାଧୀନତା ଦିବସରେ ଆମର ଭାଷଣ ଦେବା ପାଇଁ ଯେମିତି ଷ୍ଟେଜ ଉପରକୁ ଉଠେଇଦେଲେ ଯେମିତି ଫିଲ୍ ହୁଏନି, ନର୍ଭସ ଟାଇପ, ତ ମତେ ବି ସେମିତି ଫିଲ୍ ହଉଛି ବର୍ତ୍ତମାନ। କଣ କହିବି, କଣ ନାହିଁ, ନା ମାଇଣ୍ଡକୁ କିଛି ବି ଆସୁନି। ତ ତଥାପି ଦେଖିବା କଣ ହଉଛି। ଆଉ ଏ ସକାଳୁ ସକାଳୁ ଭାଟି ମୟୂରଭଞ୍ଜ ଆସିବା ମାନେ ତ ଦେଖତେ ପାଇବେ। ଏଇ ଭାଇର ରିଆକ୍ସନ ବହୁତ କଡା ଥିଲା, ଭଲ ଲାଗିଲା। ସୋ ଆଜି ମତେ ଲାଗୁଛି ବହୁତ କିଛି କହିଦେଲି। ତ ମୋର ଆଶା ନଥିଲା କି ଏତେ କହିପାରିବି ବୋଲି। ତ ଆଜି ଆଉ ବେଶୀ କିଛି ଭିଡିଓ ଲମ୍ବା ନ କରି, ଆଉ ତ କିଛି କହିପାରିବିନି ମତେ ଲାଗୁଛି। ତେଣୁ ମୁଁ ଆଉ ବେଶୀ କିଛି ନ କହିକି ଏଇଠି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।